ଦେବେଲି ନିର୍ବାଚନ ମଣ୍ଡଳୀ ପିରହାଟରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ରୋଡ ଶୋ କରିବା ସହିତ ଆୟୋଜିତ ମହାମିଶ୍ରଣ ପର୍ବରେ ଯୋଗ ଦେଇଥିଲେ। ତେବେ ନିକଟସ୍ଥ ଗାଦି ବଜାରରୁ ଶହ ଶହ କର୍ମୀଙ୍କୁ ନେଇ ବିରାଟ ପଟୁଆରରେ ପିରହାଟ ବଜାରରେ ପହଞ୍ଚିଲେ ରାଜ୍ୟ ସଭାପତି ମନମୋହନ ସାମଲ ଓ ଭଦ୍ରକ ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀଙ୍କ ସହ ସିନେ ତାରକା ସିଦ୍ଧାନ୍ତ ମହାପାତ୍ର। ଆମର ଯିଏ ସାଂସଦ ପ୍ରାର୍ଥୀ ଅଛନ୍ତି ଅଭିମନ୍ୟୁ ସେଠୀ ମହୋଦୟ ଏବଂ ଆମର ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟ, ଏ ଦୁଇ ଜଣଙ୍କ ପାଇଁ ପ୍ରଚାର କରିବା ପାଇଁ ମୁଁ ଆସିଛି। ଆଜି ଯେଉଁଭଳି ଭାବରେ ଜନସାଧାରଣଙ୍କର ଯେଉଁଭଳି ଉତ୍ସାହ ଉଦ୍ଦୀପନା ଆଉ ଯେଉଁଭଳି ଭାବରେ ପ୍ରତ୍ୟେକଟି ଘରୁ ଲୋକମାନେ ବାହାରକୁ ଆସିଛନ୍ତି ଏବଂ ଯେଉଁଭଳି ଭାବରେ ଜନସମୁଦ୍ର ଆଜି ଆପଣମାନେ ସମସ୍ତେ ତାର ସାକ୍ଷୀ ଅଛନ୍ତି, ତେଣୁକରି ଯେଉଁ ପରିବର୍ତ୍ତନର ସ୍ୱର ଆମେ କହୁଥିଲେ ଯେ ଗଞ୍ଜାମରେ ଦେଖାଯାଇଥିଲା ଏବଂ 13 ତାରିଖରେ ବି ତାର ପ୍ରତିଫଳନ ବି ଦେଖାଯାଇଥିଲା ଭୋଟିଂରେ, ଏବଂ ଭୋଟିଂ ପରସେଣ୍ଟେଜ୍ରେ ଆପଣ ଭାବନ୍ତୁ ଅଲମୋଷ୍ଟ 66%ର ଭୋଟିଂ ହେଇଛି ସେ ଜାଗାରେ। ମୋର ବିଶ୍ୱାସ ଯେ ନିଶ୍ଚିତ ଭାବରେ ଶେଷ ଚରଣରେ ହେବା ପାଇଁ ଥିବା ଜୁନ 1 ତାରିଖରେ ଯେଉଁ ହେବା ପାଇଁ ଥିବା ନିର୍ବାଚନରେ ବି ସେଭଳି ଭାବରେ ପ୍ରତିଫଳନ ଦେଖାଯିବ, ଏବଂ ଏ ପରିବର୍ତ୍ତନ ଖାଲି ଗଞ୍ଜାମରେ ନୁହେଁ, ଗଞ୍ଜାମରୁ ଆରମ୍ଭ ହୋଇକି ପ୍ରତ୍ୟେକଟି ଜିଲ୍ଲା ପ୍ରତ୍ୟେକଟି ଓଡ଼ିଶାର କୋଣ ଅନୁକୋଣକୁ ଇଏ ଯିବ। ଏବଂ ବିଶ୍ୱାସ ମୋର ଏଇଟା ଯେ ଭାରତୀୟ ଜନତା ପାର୍ଟିର ସରକାର ଏଥର ଓଡ଼ିଶାରେ ନିଶ୍ଚିତ ଭାବରେ ଗଠନ ହେବ, ଏବଂ ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟ ଯେଉଁ କହିଛନ୍ତି ଯେ ଅକି ବାର 400 ପାର ସେ ବି ପ୍ରମାଣିତ ହେବ। ବାସନ୍ତୀ ପଡ଼ିଆରେ ଏହି ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିବା ବେଳେ ବିଭିନ୍ନ ଦଳ ଛାଡ଼ି ଶତାଧିକ କର୍ମୀ ବିଜେପିରେ ସାମିଲ ହୋଇଥିଲେ। ଟିକେଶ୍ୱରୀ ମଣ୍ଡଳ ବିରାଟ ଜୋନ ଯୋଉ ମିଶ୍ରଣ ପର୍ବ ହେଲା, ଆଜି 9 ପଞ୍ଚାୟତରେ ବିଜେପି ଶକ୍ତିଶାଳୀ ହେଇଛି। ବିଜେପି ଯୋଉମାନେ ଦଳରେ ମିଶିଛନ୍ତି ତାଙ୍କୁ ମୁଁ ସ୍ୱାଗତ କରୁଛି, ସଂଗ୍ରାମୀ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି ଯେ ବିଶ୍ୱର ସବୁଠୁ ବଡ଼ ରାଜନୀତି ଦଳରେ ଆମେ କାମ କରିବା ଯେଉଁ ସୁଯୋଗ ପାଇଛୁ ସେମାନେ ମଧ୍ୟ ଆମ ସହିତ ସାମିଲ ହେଇଛନ୍ତି। ଏ ଦଳ ଶକ୍ତିଶାଳୀ ହେବ ଚାନ୍ଦବାଲି ବିଧାନସଭାରେ, ଏବଂ ଆଗାମୀ ନିର୍ବାଚନରେ ଏହାର ପ୍ରତିଫଳନ ହେବ, ଏବଂ ଓଡ଼ିଶାରେ ଯେଉଁ ଏକାକୀ ବିଜେପି ସରକାର ହେବ, କେନ୍ଦ୍ରରେ ତୃତୀୟ ଥର ପାଇଁ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଯେଉଁ ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବେ, ନିଶ୍ଚିତ ଭାବରେ ଏ ଲୋକଙ୍କର ଆଶୀର୍ବାଦ, ଲୋକମାନେ ନିର୍ବାଚନ ଲଢ଼ୁଛନ୍ତି ମୁଁ ଯେଉଁଟା କହିଥିଲି ତାହା ଆଜି ଆପଣ ସମସ୍ତେ ପିରହାଟର ଗଦି ଟୁ ପିରହାଟ ପର୍ଯ୍ୟନ୍ତ ଯେଉଁ ଜନସମାଗମ, ଲୋକଙ୍କର ଶୁଭେଚ୍ଛା ସହଯୋଗ ଆଶୀର୍ବାଦ, ଏବଂ ପିରହାଟର ବାସନ୍ତୀ ପଡ଼ିଆରେ ଯେଉଁ ସଭାରେ ଉପସ୍ଥିତି ଆଜି ସମସ୍ତେ ସମସ୍ତଙ୍କୁ ପ୍ରମାଣିତ କରିଛି। ସାଧାରଣ ଲୋକମାନେ ଆଜି ବିଜେପିକୁ ସରକାରକୁ ଆଣିବାକୁ ଚାହୁଁଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବାକୁ ଚାହୁଁଛନ୍ତି। ଆମେ ଯେଉଁ ମ୍ୟାନିଫେଷ୍ଟ ସଂକଳ୍ପତ୍ର ପ୍ରକାଶ କରିଛୁ ଲୋକ ଆକୃଷ୍ଟ ହୋଇଛନ୍ତି ସବୁ ଭଉଣୀମାନଙ୍କୁ। ଚାନ୍ଦବାଲିରୁ ବିଜୟ କୁମାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।